ଆଜି କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ପଞ୍ଚସରଙ୍ଗ ବଳରାମପୁରର 6 ବର୍ଷର କୁନି ଝିଅ ଏକ ମହତ କାମ କରି ଅନ୍ୟମାନଙ୍କ ପାଇଁ ଉଦାହରଣ ସୃଷ୍ଟି କରିଛି। ଏହି ଗାଁର ଆଶିଷ କୁମାର ବସନ୍ତ ରାୟ, ପତ୍ନୀ ଶୁଭଶ୍ରୀ ବସନ୍ତ ରାୟଙ୍କର ଏକମାତ୍ର 6 ବର୍ଷର କୁନି ଝିଅ ସୌମ୍ୟଶ୍ରୀ ବସନ୍ତ ରାୟ ନିଶ୍ଚିନ୍ତକୋଇଲି ଜାଭିୟର ସ୍କୁଲରେ ମଣ୍ଟେଶ୍ୱରୀ 3ରେ ପାଠ ପଢୁଛନ୍ତି ସୌମ୍ୟଶ୍ରୀ। ସେ ଆଜି ନିଜ ସଞ୍ଚିତ ପଇସାକୁ ସ୍ଥାନୀୟ ତହସିଲଦାର ଜିତେନ୍ଦ୍ର କୁମାର ପାତ୍ର ଏବଂ ବିଡିଓ କର୍ଣ୍ଣଦେବ ସମାଦାରଙ୍କ ମାଧ୍ୟମରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ରିଲିଫ ପାଣ୍ଠିକୁ ଦାନ କରିଛନ୍ତି। ପ୍ରତ୍ୟେକ ଦିନ ସ୍କୁଲକୁ ଗଲାବେଳେ ନିଜ ଖର୍ଚ୍ଚ ପାଇଁ ପିତାମାତା ସୌମ୍ୟଶ୍ରୀଙ୍କୁ କିଛି ଅର୍ଥ ଦେଇଥାନ୍ତି। ସୌମ୍ୟଶ୍ରୀ ଖର୍ଚ୍ଚ ନ କରି ଗୋଟିଏ ମାଟି କୁମ୍ପିରେ ରଖିଦିଅନ୍ତି। ଆଉ କରୋନାର ଏହି ପ୍ରାଦୁର୍ଭାବକୁ ଦେଖି ତାଙ୍କ ମନରେ ଏ ଅର୍ଥ କରୋନା ପାଇଁ ଖର୍ଚ୍ଚ କରିବେ ବୋଲି ମନସ୍ଥ କରିଥିଲେ। ସାଙ୍ଗରେ ନିଜ ମାଙ୍କୁ ଧରି ନିଶ୍ଚିନ୍ତକୋଇଲି ବ୍ଲକ ଅଫିସରେ ତହସିଲଦାର ଏବଂ ବିଡିଓଙ୍କୁ ପ୍ରଦାନ କରିଛନ୍ତି। ଏହି କୁନି ଝିଅଟିର ଏଭଳି ମହତ ଉଦ୍ଦେଶ୍ୟ ସମଗ୍ର ଅଞ୍ଚଳରେ ଏକ ପ୍ରେରଣାର ଉତ୍ସ ପାଲଟିଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 5 ଓଡ଼ିଶା।